ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ବିଶିଷ୍ଟ କବି ସାହିତ୍ୟିକ ରମାକାନ୍ତ ରଥଙ୍କର ସ୍କୁଲ ଦିନର ସ୍ମୃତି। ନାଟକ ଅଭିନୟ। ଶାସନ ଦାମୋଦରପୁର ହେଉଛି ମୋ ଗାଁର ନାଁ। ସେଇଠି ମୋର ବିଦ୍ୟାରମ୍ଭ ହୋଇଥିଲା। ଗାଁ ସ୍କୁଲରେ ବର୍ଷେ ପଢ଼ିଥିଲି। ତାପରେ ପଢ଼ିଲି ପୁରୀର ଆଙ୍ଗ୍ଲୋ ବେଙ୍ଗଲୀ ସ୍କୁଲରେ, ଯାହା ବର୍ତ୍ତମାନ ବିଶ୍ୱମ୍ଭର ବିଦ୍ୟାପୀଠ। 3 ବର୍ଷ ଭବାନୀପାଟଣାର ବ୍ରଜମୋହନ ହାଇସ୍କୁଲରେ, ସେଠୁ 2 ବର୍ଷ ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲରେ ମାଟ୍ରିକୁଲେସନ୍। ମୁଁ ଆଦୌ ମେଧାବୀ ଛାତ୍ର ନଥିଲି। ମୋର ଗଣିତ ହେଉନଥିଲା। ସାହିତ୍ୟ ଓ ଇତିହାସ ଭଲ ହେଉଥିଲା। ମୋ ଜୀବନର ଲକ୍ଷ୍ୟ ଥିଲା ଡାକ୍ତରଟିଏ ହେବା। ଗଣିତ ନ ହେବାରୁ ବିଜ୍ଞାନ ପଢ଼ିପାରିଲିନି। ବିଜ୍ଞାନ ନ ପଢ଼ିପାରିବା ଫଳରେ ଡାକ୍ତର ମଧ୍ୟ ହୋଇପାରିଲିନି। କଳ୍ପନାରେ ରହିଗଲା। ମୋର ମନେ ହୁଏ, ସେତେବେଳେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ଭିତରେ ସାମ୍ୟଭାବ ଥିଲା। ଚାଲିଚଳନ, ଖାଇବା ପିନ୍ଧିବାରେ ଅଲଗା କିଛି ଜଣାପଡ଼ୁନଥିଲା। ତେଣୁ ବନ୍ଧୁଭାବ ଭଲ ରହୁଥିଲା। ଗାଁ ସ୍କୁଲରେ ପଢ଼ିଲା ବେଳେ ବିଶ୍ୱଯୁଦ୍ଧ ଚାଲିଥାଏ। କାଗଜର ଅଭାବ ହେଲା, ମିଳିଲାନି ମଧ୍ୟ। ମୋର ମନେ ପଡ଼ୁଛି, ଆମେ ପ୍ରଥମେ ଗୋଟିଏ କାଗଜରେ ପେନସିଲରେ ଲେଖି ତା ଉପରେ କାଳିରେ ଲେଖୁଥିଲୁ, ଅର୍ଥାତ୍ ଗୋଟିଏ କାଗଜକୁ 2 ଥର ବ୍ୟବହାର କରୁଥିଲୁ। ମ୍ୟାପ୍, ଡ୍ରଇଂ ଖାତା ବ୍ୟବହାର କରିବା ଅବସ୍ଥା ଆମର ନଥିଲା। ମୋର ଏହି ଅଭିଳାଷ ଅନେକ ଡେରିରେ ପୂରଣ ହୋଇଥିଲା। ଛାତ୍ରମାନଙ୍କ ପ୍ରତି ଶିକ୍ଷକମାନଙ୍କର ଶ୍ରଦ୍ଧା ଅନାବିଳ ଥିଲା। ସେତେବେଳେ ଆମର ଇଂରାଜୀ ଭଲ ହେଉଥିଲା। ଇଂରାଜୀ ଶିକ୍ଷକ ପ୍ରତ୍ୟେକ ଦିନ ସନ୍ଧ୍ୟାରେ 2-3 କିଲୋମିଟର ସାନ୍ଧ୍ୟ ଭ୍ରମଣରେ ମୋତେ ସାଙ୍ଗରେ ନେଇଯାଆନ୍ତି। ଗପସପ ହୋଇ ବାଟ ଚାଲୁ। ମୋ ପାଠପଢ଼ାରେ ଭୁଲ ଭାଲ ହେଲେ ଜଣେ ଶିକ୍ଷକ ଖୁବ୍ ମାଡ଼ ଦେଉଥିଲେ। କିନ୍ତୁ ସେହି ଶିକ୍ଷକ ସେହି ସନ୍ଧ୍ୟାରେ ମୋତେ ଡାକି ବୁଝାନ୍ତି ଓ କିଣିକିରି ରଖିଥିବା କାଠି ଲଗା ବନାରସୀ ମିଠେଇ ଦିଅନ୍ତି। ଏବେ ମୋର ମନେ ହେଉଛି, ଛାତ୍ରର ଉନ୍ନତି ପାଇଁ ହୃଦୟରେ ଶ୍ରଦ୍ଧା ଥାଇ ମାଡ଼ ଦେବାଟା ଆଦୌ ଗର୍ହିତ କଥା ନୁହେଁ। ଶିକ୍ଷକମାନଙ୍କର ଛାତ୍ର ବତ୍ସଳତା ଆଉ ଆଗ ଭଳି ନାହିଁ। ମୋର ଜନ୍ମିତ ପିତା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର ଜଣେ ଶିକ୍ଷକ ଥିଲେ। ମୁଁ ପୋଷ୍ୟପୁତ୍ର ହୋଇ ଅଜାଙ୍କ ଘରକୁ ଯାଇଥିବାରୁ ରଥ ହୋଇଛି। ବାବା କଲିକତା ୟୁନିଭର୍ସିଟିରୁ MA ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ତାପରେ କଳାହାଣ୍ଡି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ସ୍କୁଲରେ ତାଙ୍କର ଶାସନ ଖୁବ୍ କଠୋର ଥିଲା। ଶିକ୍ଷକମାନଙ୍କ ନିରପେକ୍ଷ ନୀତି ମଧ୍ୟ ସ୍ମରଣୀୟ। ପିତା ମୋର ପ୍ରଧାନ ଶିକ୍ଷକ ବୋଲି ମୋତେ କୌଣସିଥିରେ ମଧ୍ୟ ଅଗ୍ରାଧିକାର ଦିଆଯାଉନଥିଲା। ଯିଏ ଭଲ ପାଠ ପଢ଼ୁଥିଲା, ସେ ହିଁ ଅଗ୍ରାଧିକାର ପାଉଥିଲା। କିଏ କାହାର ପୁଅ କି ଝିଅ, ସେଥିପାଇଁ କିଛି ବାଛବିଚାର ନଥିଲା। ଅଭିଭାବକମାନେ ମଧ୍ୟ କୌଣସି ହସ୍ତକ୍ଷେପ କରୁନଥିଲେ। ମୋର କାହିଁ ମନେ ହେଉଛି, ମୋର କୌଣସି ଭୁଲ ପାଇଁ ବାବା ଅନ୍ୟମାନଙ୍କ ଅପେକ୍ଷା ବେଶୀ ମାଡ଼ ଦେଉଥିଲେ। ତାଙ୍କର ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ମୁଁ ଜାଣେ, ମୁଁ ତାଙ୍କ ଭଳିଆ ମଣିଷ କେବେ ବି ହୋଇପାରିବି ନାହିଁ। ଶିକ୍ଷକମାନେ ସେତେବେଳେ ପ୍ରାଣ ଦେଇ ପାଠ ପଢ଼ାଉଥିଲେ। ଛାତ୍ରର ଭୁଲକୁ ନ ସଜାଡ଼ାଇବା ପର୍ଯ୍ୟନ୍ତ ତାଙ୍କର ସନ୍ତୋଷ ଆସୁନଥିଲା। ଯିଏ ଯେଉଁଥିରେ ଦୁର୍ବଳ, ସେ ଶ୍ରେଣୀରେ ହେଉ ବା ଶ୍ରେଣୀ ବାହାରେ ହେଉ, ଶିକ୍ଷକଙ୍କୁ ପଚାରି ବୁଝି ନେଉଥିଲା। ଟ୍ୟୁସନ୍ ବ୍ୟବସ୍ଥା ପଇସାରେ ନଥିଲା। ବିଦ୍ୟାଦାନ କରିବା ଶିକ୍ଷକମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ବଲାଙ୍ଗୀରରେ ପଢ଼ିଲା ବେଳେ ସାହିତ୍ୟ ପଢ଼ାଉଥିଲେ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ଥରେ ସାହିତ୍ୟ କ୍ଲାସରେ ମୋର 2ଟି ପ୍ରବନ୍ଧ ସମସ୍ତଙ୍କ ଆଗରେ ସେ ପଢ଼ିଲେ। ମୋତେ ଖୁବ୍ ପ୍ରଶଂସା କଲେ। ତାଙ୍କର ସେ ସ୍ନେହ ଅଦ୍ୟାବଧି ରହିଛି। ଥରେ ଉପକୂଳ ଅଞ୍ଚଳର କେହି ଜଣେ ନେତା ଆସିଥିଲେ। ଅସ୍ପୃଶ୍ୟତା ଦୂରୀକରଣ ଉପରେ ଭାଷଣ ଦେଲେ। ସେଠୁ ତାଙ୍କ ସାଙ୍ଗରେ ଯାଇ ମୁଁ ଯାଇଥିଲି ମେହେନ୍ତର ସାହି। ସେଇଠି ଆମେ ଖାଇଲୁ। ଯେଉଁ ମେହେନ୍ତରାଣୀ ଖାଇବାକୁ ଦେଉଥିଲା, ସେ ମୋତେ ଚିହ୍ନି ପକାଇଲା। ମୁଁ ତ ବ୍ରାହ୍ମଣ ପିଲା, ସେ ବଡ଼ ସନ୍ତର୍ପଣରେ ମୋତେ ଖାଇବାକୁ ଦେଲା। ହେଲେ ତା ପରଦିନ ଆସି ଆମ ଘରେ ଘଟଣାଟି କହିଥିଲା। ମନେ ପଡ଼ୁଛି, ଏ ଘଟଣା ପାଇଁ ବାବା ମୋତେ ସାମାନ୍ୟ ଗାଳି କରିଥିଲେ।
आउ थरे गोटे छोट घटनारू मते स्कूलरू रस्टिकेट करबा कथा होइथिला। बापा राजेंद्र कॉलेजर अध्यापक हो जाइथांती। प्रथमे माँ आसी नथिला, मो बाबा थिलु। सकाळु उठी मो बाबांकु चा करि दिए, तापरे रोषेई करे, बाबांकु खाइबाकु देई मो स्कूल को जाए। समय अभावरू तरतରରେ चाली चाली स्कूल जीवाकू हुए। बाटरे पेट काटे, चलिबाकू कष्ट हुए। सेही कारणरू स्कूल रे पहुंचबाकू डेरी हुए। किछि दिन पर बाबा स्कूल रो जने पंडितंक तत्वावधान रे मते हॉस्टेल रे रखिले। मेस खर्च थिला मासकू 15 बा 16 टंका। आमे केते जण सांग पैसा बंचई बंचई मझिरे मझिरे माछ रांधि खाउथिलु। मु सेतेबेले बीड़ी खाउथिली। थरे पंडितंक हाबुड़े पड़गली। पंडित पचारे, तू बीड़ी खाऊचु? मु पूरा नाही कली। से मो पैंट शार्ट पॉकेट सबू खोजिले, पाइलेनी। आम रूम को आसिले, बहीपत्र बाक्स खोजिले, पाइलेनी। मो रूम रे आउ जने सांग थिला। से मते कौनसी कारणरू ईर्षा करथिला। से कहिदेला बीड़ी रखिबार गुप्त स्थान। पंडिते बाक्स कोणरू बीड़ीओ दियासिली पाइगले। हेला माड प्रधान शिक्षक पाखरे कथा पड़िला। निष्पत्ति नियागला मते रस्टिकेट करा जिवो। मु चुप रे बसिची। 2 दिन पर आम स्कूल रे वार्षिक उत्सव नाटक हेबो। मु वीर बब्रुवाहन भूमिकार अभिनय करुथाए। रिहर्सल चलुथाए। मु से दिन रिहर्सल को गलिनी। डकरा आसिला। मु कहली, मु तो रस्टिकेट हेबी, आउ नाटक कौन करिबी? शेषरे प्रधान शिक्षक डाकिले, कहले, जा नाटक कर। 2 दिन पर वार्षिक उत्सव, ए भूमिकारे आउ किए तो अभिनय करि परिबेनी? मु मना कली। से कहले, तू आउ केबे किछि खाइबुनी तो? से उठू मु आसिली। मु तो केते थर सेई कथा कहि सारलेनी। तापरे मोर ए नाटक अभिनय पई रस्टिकेट हेबा नहिला। हॉस्टेल रे थरे मते टाइफॉइड होइतिला। पंडित निजे ओ तांको पुतुरा मो पई अलगा खाद्य व्यवस्था करथिले। समस्त कठोर शासन भितरे तांकर हृदय खूब नरम थिला। सेतेबेला आम हाथ रे पैसा प्राय नथिला। मु तो बीए पास कला परे जोता पिंधिली। मैट्रिक रे मोर 2nd डिवीजन होइतिला। गणित को सेउठू विदाय दे देली। साहित्य प्रति आग्रह थिला। भल लागुथाय पढ़िबाकू। मु परे निजे लेखिबी ए कथा भाबी पारु नथिली। लेखक हेबार आशा मध्य नथिला। शिक्षा और शिक्षक मानक प्रति मोर गभीर सम्मान बोध रही आसीची। 1970 रे घटना चक्र रे मु हेली शिक्षा सचिव। शिक्षक माने समानंकर दाबी पत्र धरी आंदोलन करथिले। राज्यपाल को दाबी पत्र देले। राज्यपाल मोते से दाबी पत्र देले और पचारले कौन निष्पत्ति निया जिवो। मु दाबी पत्रटी देखिली और कहली, एटी को चिरी दिया जाऊ। से मते आश्चर्य होई अनेइले। मु कहली, जेउ शिक्षक माने आमर मत को आमर मत बोली दाबी उपस्थापन करिसंती, तांकर कौनसी दाबी पूर्ण न हेबा ही उचित। राज्यपाल अबाक हो जाइतिले। एबे मु कौन होइछि कहि परिबिनी। साहित्य तो मो हृदय रे अछि, ए कथा निश्चय अनुभव करुछि।